ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର ପଞ୍ଚାୟତ ଗୋଡ଼ିପାଟଣା ଗାଁର ଖୋଲଣା ବେହେରା 2007 ନିଜର ସୁନା ଅଳଙ୍କାର ବନ୍ଧକ ଦେଇ 5,000 ଟଙ୍କା ପୁଞ୍ଜିରେ ଆରମ୍ଭ କରିଥିଲେ ନଳୀ ପାମ୍ପଡ଼ ଓ ମିକ୍ସଚର ବ୍ୟବସାୟ। ନିଷ୍ଠା, ଉଦ୍ୟମ ଓ ପରିଶ୍ରମ କାରଣରୁ ଆଜି ତାଙ୍କର ଏହି ବ୍ୟବସାୟ ବାର୍ଷିକ 14 ଲକ୍ଷ ଟଙ୍କାର ରୋଜଗାର ଦେଉଛି। 16 ବର୍ଷ ତଳର ଛୋଟ ଏହି ବ୍ୟବସାୟ ଆଜି ନିଜର ଚାହିଦା ସହିତ କୁଟୀର ଶିଳ୍ପରେ ପରିଣତ ହୋଇଛି। ଏଠାରେ 5-6 ଜଣ ଶ୍ରମିକଙ୍କୁ ନିୟମିତ କାମ ମିଳୁଥିବା ବେଳେ ଦିନକୁ 30-40 ହଜାର ଟଙ୍କାର ସେଉ, ମିକ୍ସଚର, ପକୋଡ଼ା, ଗ୍ରୀନ୍ ମଟର, ସୋଲା ଓ ନଳୀ ପାମ୍ପଡ଼ ଛଣାଯାଇ ବଜାରକୁ ଯାଉଛି। ଢେଙ୍କାନାଳ, କାମାକ୍ଷାନଗର, କେନ୍ଦୁଝର, ଭୁବନ, ଯାଜପୁର ଅଞ୍ଚଳର 40-ରୁ ଅଧିକ ଦୋକାନରେ ରହିଛି ଏହାର ଚାହିଦା। ମିକ୍ସଚର କରିବାକୁ ଇଚ୍ଛା ହେଲା, ଆଉ କେଉଁଥିରେ ଲାଭ ହେଲାନି। ଆଉ ସେଇଠୁ ଫାଷ୍ଟରୁ ସୁନା ବନ୍ଧା ପକେଇଲୁ, 5,000 ଆଣିକିରି ଯେଉଁ ନଳୀ ଫାଷ୍ଟ ଆରମ୍ଭ କଲୁ, ନଳୀ ଆରମ୍ଭ କରିକି ସେଇଠୁ ଆମେ 2 ଜଣଙ୍କ ସ୍ୱାମୀ ସ୍ତ୍ରୀ ନିଜେ ଛାଣା ଛୁଣି କଲୁ, ଆଉ ସବୁ ଦୋକାନମାନଙ୍କରେ ସପ୍ଲାଏ ହେଲା। ସେଉ, ମିକ୍ସଚର, ଆଉ ସୋଲା, ମଟର, ପକୋଡ଼ା, ଭଜା ସୋଲା, ଭଜା ମଟର, ଗ୍ରୀନ୍ ମଟର, ରେଡ଼୍ ମଟର, ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଆଗକୁ ଆହୁରି ଉନ୍ନତି କରିବାକୁ ଚାହୁଁଛୁ। ଆଉ ଏଠାରୁ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟଗୁଡ଼ିକର କରାଯାଇଥାଏ ଆକର୍ଷଣୀୟ ପ୍ୟାକିଂ। ପୂର୍ବରୁ ଏହା ହାତରେ କରାଯାଉଥିବା ବେଳେ ଏବେ ପରିମାଣ ବୃଦ୍ଧି ପାଇବାରୁ ଏହାକୁ ମେସିନ୍ରେ କରାଯାଉଛି। ପ୍ରଥମେ ଖୋଲଣା ବେହେରା, ତାଙ୍କ ସ୍ୱାମୀ, ଦୁଃଖବନ୍ଧୁ ନିଜେ ଛାଣୁଥିଲେ ସେଉ, ପକୋଡ଼ା ଆଉ ଗାଣ୍ଠିଆ। ଦୁଃଖବନ୍ଧୁ କୁହନ୍ତି, ପୂର୍ବରୁ ମୁଁ ରାଜମିସ୍ତ୍ରୀ କାମ କରୁଥିଲି, କେବେ କାମ ମିଳୁଥିଲା ତ କେବେ କାମ ମିଳୁନଥିଲା। ଏବେ ଆମେ ପତି ପତ୍ନୀ 2 ଜଣ ଅନ୍ୟ ସହଯୋଗୀଙ୍କ ଜରିଆରେ ଏହି ବ୍ୟବସାୟକୁ ଆଗକୁ ନେଉଛୁ। ସ୍ୱୟଂକ୍ରିୟ ପ୍ୟାକିଂ ମେସିନ, ମିସ୍ତ୍ରୀ ଓ 4-ରୁ ଅଧିକ କର୍ମଚାରୀଙ୍କ ସହଯୋଗରେ ଦିନକୁ 30,000 ଟଙ୍କାର ହୋଇପାରୁଛି ମିକ୍ସଚର ବ୍ୟବସାୟ। ଏଠାରେ କାମ କରି ଉପଯୁକ୍ତ ପାରିଶ୍ରମିକ ମିଳୁଥିବା କହିଛନ୍ତି ନିୟୋଜିତ ଶ୍ରମିକ। ନଳୀ ବେପାରୁ କିଛି ପଇସା ବାହାରେ, ସେଠୁ ପଇସା ବଢ଼େଇକିରି ମିକ୍ସଚର, ସେଉ, ଗ୍ରୀନ୍ ମଟର, ନାଲି ମଟର, ପକୋଡ଼ା, ମଞ୍ଜି ଏସବୁ ଆସ୍ତେ ଆସ୍ତେ ଆରମ୍ଭ କଲି। ଆରମ୍ଭ କଲା ଯେତେବେଳେ ପିଲା ଗୋଟେ ଦୁଇଟା ରଖିଲି, ତାପରେ ଲୋନ୍ କିଛି ଆଣିବି, SIC ଗ୍ରୁପ୍ରୁ କିଛି ଲୋନ୍ ଆଣିକିରି ଆମେ ଲୋକଙ୍କୁ ଅଧିକ ଅଧିକ ରଖିଲୁ, ଲୋକ ରଖିଲୁ। ଏଇନା 7-8 ଜଣ କାମ କରୁଛନ୍ତି, ସେମାନେ ଦରମା ନେଉଛନ୍ତି, ମିସ୍ତ୍ରୀ ବି ଦରମା ନେଉଛି, ଆମର ନିଜେ ବି ଆମେ ଯାଇକି ବାହାରେ ସପ୍ଲାଏ କରୁଛୁ। ଏବେ ଗାଁର ମାନଙ୍କ ଦୋକାନ ଦେଇ ଦେଉଥିଲେ ଆଗେ, ବର୍ତ୍ତମାନ ଏଇନା ଯାଇକି ଜିଲ୍ଲା ସ୍ତର ଦିଆହେଉଛି ମାଲ। ସେଉ, ସୋଲା, ବିଭିନ୍ନ ପ୍ରକାର ପ୍ୟାକିଂ ଚାଲିଛି ଏବଂ ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ପାର୍ସଲ କରାଯାଉଛି। ଯଦି ସେ ବହୁତ କଷ୍ଟ କରିକି ଆମକୁ ପଇସା ଦେଉଛନ୍ତି, ସେ ବି ବହୁତ କଷ୍ଟ କରୁଛନ୍ତି, କାହିଁକିନା ସେ ଏଥିରେ କିଛି ଲାଭ କରିବା ପାଇଁ ଏତିକି କାମ କରୁଛନ୍ତି। ଆମେ ଏଠି 8 ଜଣ ପିଲା କାମ କରୁଛୁ, ସରକାର ଯଦି କିଛି ଦୃଷ୍ଟି ଦିଅନ୍ତେ ଆମେ ଖୋଲଣା ମ୍ୟାଡ଼ାମ ଉନ୍ନତି କରନ୍ତେ, ତାଙ୍କ ସହିତ ଆମେ ବି 8 ଜଣ ପିଲା ଉନ୍ନତି କରିକି ଭରଣ ପୋଷଣ କରୁ। ବୁଦ୍ଧି, ପରିଶ୍ରମ ଓ ଅବିଚଳିତ ସାଧନା ବଳରେ ସାଧାରଣ ଗୃହିଣୀରୁ ସ୍ୱାବଲମ୍ବୀ ଓ ନିଯୁକ୍ତିଦାତା ପାଲଟିଛନ୍ତି ଖୋଲଣା ବେହେରା। ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।